ଏମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି। ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି। ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି। କୋଉ ଦଳରେ ଥିଲେ କି? ମୁଁ କଂଗ୍ରେସରେ ଥିଲି। ହଁ, ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ ଦେବେ, କୋଡ଼ନାରା କାନ୍ଦୁଆଟା ପକେଇବେ ବୋଲି। ସେତେ ସମୟରେ ମୁଁ ଜାଣିନଥିଲି ଯେ ସେ ଅବଜରଭର ଅଛନ୍ତି ବୋଲି, ଯେ ମାଝି ଆସିଥିଲେ ସାର୍ ସ୍ୱାଇଁ ବାବୁ, ତାଙ୍କୁ ମୁଁ ଚିହ୍ନିନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଠି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନ୍ଦୁଆଟା ନେଇଯାଆନ୍ତୁ ବୋଲି କହିଲେ। କେତେ ବର୍ଷ ହେଲା ଆପଣ ଚନ୍ଦ୍ରଶେଖର ସାହୁଙ୍କ ସହିତ କେତେ ବର୍ଷ ହେଲା ରିଲେସନ ରହିଛି କ'ଣ? ମୁଁ ଛାତ୍ର ଜୀବନରୁ ଯେବେଠୁ ରାଜନୀତିରେ ଆସିଲି, ଛାତ୍ର କଂଗ୍ରେସ ଯେତେବେଳେ କରିଲି, ଚନ୍ଦ୍ରଶେଖର ସାହୁ ଯେତେବେଳେ ପ୍ରଥମ ଥର ବ୍ରହ୍ମପୁର ସାଂସଦ ଭାବରେ ଯେତେବେଳେ ନିର୍ବାଚନ ଲଢ଼ିଲା, ସେମାନେ ବର୍ତ୍ତମାନ ଆପଣ ଯଦି ମୋତେ ଜଷ୍ଟ ଇଙ୍ଗିତ କରିକି କହିଲେ ସେପଟେ ପଳା ଯାଉ, ସେଇଠି ଯାଇକି ଠିଆ ହେବେ ବୋଲି କହିଥିଲି। ଚାପଡ଼ା ମାରିନାହାନ୍ତି? ନାଇଁ। ଆଉ କ'ଣ ସେଇଟା ମାରିଲେ ଗେଲ କଲେ? ନାଇଁ, ଜଷ୍ଟ ଠାରିକି କହିଲେ ଯେ ପଳା ଯାଉ ବୋଲି। ଆଉ କ'ଣ ଏଥିପାଇଁ କ'ଣ କ୍ଷମା ମାଗିଲେ ନା କ'ଣ? ଆପଣ କାହାକୁ କ୍ଷମା ମାଗିଲେ କି? ନା, ମୁଁ କାହାକୁ କ୍ଷମା ମାଗିଲି। ମୁଁ ପୁନଃ ସ୍ୱାଇଁ ସାରଙ୍କୁ କହିଲି ଯେ ମୁଁ ଭୁଲ ହେଇଗଲା, ଆପଣଙ୍କୁ ଚିହ୍ନିନଥିଲି। ଆଉ ସାକ୍ଷର ବାବୁଙ୍କୁ କିଛି କହିବାର ନାହିଁ, ସେ ତ ମୋର ବଡ଼ ଭାଇ ଭଳିଆ। କ'ଣ ରିଲେସନ ହେବେ କି? କ'ଣ ରିଲେସନ? ଭାଇନା ହିସାବରେ। ଆଚ୍ଛା, ସେ ଯେଉଁ କାଲି କାର୍ଯ୍ୟକ୍ରମ ଚାଲିଥିଲା ବେଳକୁ ହେଲେ ଏବେ କଥାଟା କ'ଣ ଜଣେଇବେ? କାହାକୁ ଜଣେଇବେ ନା ଦଳରେ ରହିବେ ନା କ'ଣ? ଦଳ ଛାଡ଼ିବେ? ଦଳରେ ରହିବେ, ବିଜୁ ଜନତା ଦଳରେ କାଲି ତ ସାମିଲ ହେଇଛି, ରହିବେ। ଆଚ୍ଛା, ଯେଉଁମାନେ କଥାଟା ବିରୋଧୀ ଦଳ ମାନେ ସେମାନେ ଯେଉଁ ଦଳ ଛାଡ଼ିଲେ ସେମାନେ ଏଇଟା ଗୋଟେ ଭାଇରାଲ୍ କରି ଛାଡ଼ିଛନ୍ତି। ଏଇଟା କ'ଣ କହିବେ ଆପଣଙ୍କ ପରିବାର? ଆମର ପାରିବାରିକ ସମ୍ପର୍କର ଏଇଟା ବୋଲି କହିବା।